କେତେ କାନ୍ଦ କେତେ କାନ୍ଦୁଲ ବାବା ହଉ ହଉ ମତେ ଚୁଟି ଲାଗୁନି ତ ଚୁଟି ଲାଗୁନି ହେଇ ଅନା ଅନା ଗେଲି ହେଇ ଗେଲି ଅନା ଗେଲି ଅନା କେମିତି କାନ୍ଦୁ କେମିତି କାନ୍ଦୁଛୁ କିରେ ହେଇ ହେ ଗେଲି ତ ଚୁଟି ବାନ୍ଧିଆ ଏଇଠି ବାନ୍ଧିଆ ତ ଚୁଟି ବାନ୍ଧିଆ କଥା କହିଲେ ସେ କେମିତି ହଉଛି ଅନୁନ ଏଠି ବାନ୍ଧିଆ ଏଇଠି ବାନ୍ଧିଆ ଏଠି ବାନ୍ଧିଆ ଗେଲି ଏଇଠି ବାନ୍ଧିଆ ନାଇଁ ବାନ୍ଧିଆନି ଏଇଟା ଖାଇବା ଏଇଟା ଦେଲୁ ମତେ ଦାଦା ଗୁଡା ଆମ କଣ୍ଢେଇ ଆରେ କଣ୍ଢେଇରେ ଆରେ ହେଇ ଲୋ ଗେଲି କଣ୍ଢେଇ ଏଇ ଗେଲି କଣ୍ଢେଇ ହଉ ତୁ ତ କଣ୍ଢେଇ ନେଇକି ଆମେ କଣ୍ଢେଇ ନେଇକି ହଉ ଗେଲି କାନ୍ଦ ନଇଲୋ କାନ୍ଦିନି ଗେଲି ମୋର କାନ୍ଦିନି ସୁନାଟା ଆମେ ଯାଉଛୁ ଆମେ ଯିବା ଚାଲ ଗେଲି ନାଣ୍ଡି ଅନା ହୁ କାନ୍ଦ ମାଇଲା ଖାଉଛୁ କଣ ଯିବା ତଳକୁ ଯିବା ଆଖିରେ କଣ ଲାଗିଛି ରହିଥା ଯିବା ଚାଲ ଠିଆ ମୁଁ ଠିଆ ହୁଏ ଆଉ ର ମୁଁ ଠିଆ ହୁଏ କାନ୍ଦିଲା ରେ ଭାଇ ର କାନ୍ଦ